প্রিয় পরম মম। ব্রহ্ম পরম পূজ্যপাদ শিষ্য বরদা, পরম পূজ্যপাদ শিষ্য আচার্যদেব, চতুর্দেবঙ্কর চরণ প্রান্তরে অনন্ত কোটি প্রণাম নিবেদন করে তৎসহিত আজির বিশেষ সন্ধ্যে সৎসঙ্গ অধিবেশনরে উপস্থিত থাকা বরিষ্ঠ সঞ্চালক, সমস্ত কর্মী মণ্ডলী, গুরু ভাই মা মানে প্রতি প্রত্যেক মূল প্রীতিপূর্ণ আনন্দিত জয়গুরু নিবেদন করে। অল্প সৎসঙ্গ কেন্দ্র আনুকূল্যের অনুষ্ঠিত হয়েছে এই সান্ধ্যকালীন অনলাইন সৎসঙ্গ, যার আজ দুইশতম সংস্করণ। দীর্ঘ দুইশ দিন ধরে নিরবচ্ছিন্ন ভাবে প্রত্যেক দিন সন্ধ্যা সময়ে ঈশ্বরঙ্কর কথা আলোচনা করিবার, লোকমানকর মন ভিতরে সেই ঐশী চেতনার উন্মেষ করিবার পশ্চাৎপটরে নিশ্চিত ভাবে যে উদ্যোক্তা মানকর সক্রিয় সহযোগ এবং সেমানকর কর্ম তৎপরতা আমাকে এপরি এক অনন্য সুযোগ সৃষ্টি করেছি। নিশ্চিত ভাবে সেমানকর সর্ববিধ কল্যাণ এবং মঙ্গল পাই প্রিয় পরমঙ্কর চরণ তলে প্রার্থনা নিবেদন করে। ঠাকুরঙ্কর কথা বিভিন্ন দিগন্ত দিয়ে আলোচনা ভাই আমার করুছিল, পূর্ববর্তী আলোচক আর্য কৃষ্টির কথা কুলে সৎসঙ্গের নসিপুর আনুকূল্যের এই আর্য কৃষ্টি এবং বর্তমান সময়ের আলোচনা চালিয়েছি আমার বিভিন্ন দিগন্তকে দেইকরি। কথা হচ্ছে পরমদয়াল শ্রী ঠাকুরঙ্কর শুভ আগমনের পরে সে যেতবে পুরুষোত্তম রূপে আসন্তি, দুনিয়ার প্রত্যেক দিগন্তকে এপরি ভাবে সে উন্মুক্ত করতে, উন্মোচিত করতে। সাহিত্য কুহতু, ধর্ম কুহতু, দর্শন কুহতু, বিজ্ঞান কুহতু, বাণিজ্য কুহতু, কোণী প্রসঙ্গ তাঙ্কর এথর কিন্তু এই থর বিশেষ অবতারর এক বিশেষত্ব হি হল। সেপর্যন্ত সে বাণী মাধ্যমে কহিল, যুগর বাঞ্চ বাঢ়ার মূলে গ্লানি যেখানে দেখতে পান, পুরন পুরুষ এসবগুলি বদলে আনেন অভ্যুথা। যুগর বঞ্চিয়া বড়িবার মূলরে যেতবে গ্লানি দেখা দিয়ে সেতবে হি পুরুষোত্তমঙ্কর শুভ আগমন হুয়ে, এবং সে তার গোটে পরিবর্তন ধারে সে পকাই দিকে বিশ্ব নিয়ন্তা সি। আপনার সাহিত্য কুহতু, দর্শন কুহতু, বিজ্ঞান কুহতু, সেপাই সত্যানুসরণ গ্রন্থের গোটে ছোটিয়া লাইন ভিতরে সে তাঁর স্বরূপ সম্পর্কের বর্ণনা করে গলে, জগতর সমস্ত জাঁয়া ঐশ্বর্য ভাল পাইবা এবং কর্ম যাহা ভিতরে সহজ উচ্চারিত, যাহা প্রতি অচ্যুত আসক্তি হেতু মনীষর তথা জীবজগতর সমস্ত গ্রন্থির চরম সমাধান হুয়ে সেই মনীষর ভগবান। ভাই তো টিকি আগুন কৌলে ঠাকুরঙ্কর বার বর্ষ বয়সে তাঁর তকিয়া তলু গোটে কবিতার পঙ্ক্তি বাহার লা, চারোটি পদ সেতিলে থিলা। যেতে থর ঠাকুর পচরা হয়েছে, ঠাকুর কোণ আকু আপন লিখিছেন, ঠাকুর সমস্ত মনা করতে কিনা মু কাই তা লিখবি, কিন্তু প্রকারান্তরে তাকে অনুশ্রুতি গ্রন্থের মধ্যে লিপিবদ্ধ করা যাইছে এবং লেখা যাইছে অজ্ঞাত বলে, সে কেবে স্বীকার করে না সে কবিতাটি লিখিছেন। আর সে কবিতার গোটি পঙ্ক্তি হচ্ছে, ভাই যা টিকি টিকি আগুন পাঠ করুলে সে কবিতার পঙ্ক্তিটি হচ্ছে, যে বিশ্ব জুড়ে দ্বন্দ্ব রণে উড়ছে যে ভীম অগ্নিশিখা, ওইটি আবার বিজ্ঞাপনী হচ্ছে ক্রমে রক্তি লেখা, পাপ দানবীর অত্যাচারে ডাকছে যে নর তাহি তাহি, চিহ্ন সে যে মোর প্রকটের সন্দেহ তাই বিন্দু নাই, নইলে তোরে আয় ছুটে আয় কাঞ্চে কে আর দুঃখ ভোগে, ধর্ম সংস্থাপনার থায় সম্ভবামী যুগে যুগে। তেণু এটি সহজ অর্থে প্রথম ধারটিকে যদি দেখিবা, বিশ্ব জুড়ে দ্বন্দ্ব রণে উঠছে যে ভীম অগ্নিশিখা, এক ভয়ঙ্কর বাদল মানে বারুদর গদা উপরে আমি ছিড়া হয়েছে, কেতবে কো মুহূর্তে যে বর্তমান বিশ্বযুদ্ধ লাগিযিব গোটা আতঙ্কিত এবং ত্রস্ত অবস্থায় আচ্ছা ক্ষীরোদ ভাই আপন মানে সমস্ত টিকে সৎসঙ্গের শুনন্তু, ইয়ার ক্যাপাসিটি 100 ওয়েটিং রুমে রহিলে তিনজন বর্তমান, আর এগুলিকে মু যদি সঞ্চালন করি তাহলে নিশ্চিত ভাবে মো পাই অসুবিধা হব। আপনার যে অনেক আমার ভাই জনক মুদি সে আপনার তাকে পোস্টিং করতু, নিজে নিজে কন্ট্রোল করতু, নিজে শিখি বি যাবে,
ଏହାର କାପାସିଟି 100 ତେଣୁ 3 ଜଣ ଖଣ୍ଡେ ବର୍ତ୍ତମାନ ଅଛନ୍ତି ୱେଟିଂ ରୁମ୍। ମୁଁ ଆପଣଙ୍କୁ ହୋଷ୍ଟିଂ କରିଦେଲି, ଯେଉଁମାନେ ପାର୍ଟିସିପାଣ୍ଟ ପାଖରେ ରୁହନ୍ତୁ, ଯେଉଁମାନେ ଅନମ୍ୟୁଟ୍ କରୁଛନ୍ତି ଆପଣ ତ କରିପାରିଲେନି, ଅନମ୍ୟୁଟ୍ ଯେଉଁମାନେ କରୁଛନ୍ତି ତାଙ୍କୁ ମ୍ୟୁଟ୍ କରିକି ଲାଗନ୍ତୁ, ତାହେଲେ କଥାଟି ଠିକ୍ ରହିବ। ଏନିୱେ ତେବେ ଠାକୁରଜୀ କହିଲେ ଏଇ ଯୋଉ ବିଶ୍ୱ ବ୍ୟାପୀ ଆଜି ଯୋଉ ଭୟଙ୍କର ଯୁଦ୍ଧର ସମ୍ମୁଖୀନ ହେଉଛି, ଆଜି କୋଉ ମୁହୂର୍ତ୍ତରେ ଯେ ତୃତୀୟ ବିଶ୍ୱ ଯୁଦ୍ଧ ଲାଗି ନଯିବ ତାହେଲେ ମଧ୍ୟ କହିବା ନିଷ୍ପ୍ରୟୋଜନ। ଯେକୌଣସି ମୁହୂର୍ତ୍ତରେ ବିଶ୍ୱଯୁଦ୍ଧ ଲାଗିଯିବାର ସମ୍ଭାବନା ଅଛି, ଆଉ ଏଗୁଡ଼ିକ ଏଇ ସବୁ ସମସ୍ୟାକୁ ସୃଷ୍ଟିକର୍ତ୍ତା କିଏ? ମଣିଷ ହିଁ କରିଛି। ଧର୍ମର ଗ୍ଲାନି କଥା କହୁଥିଲେ, ଧର୍ମର ହାନି କଥା କହୁଥିଲେ, ଠାକୁର କିନ୍ତୁ କହିଛନ୍ତି ଧର୍ମର ଗ୍ଲାନି କଥା। ହାନି ସମ୍ପର୍କରେ ରାମଚରିତ ମାନସରେ ସନ୍ଥ ତୁଳସୀ ଗୋଟିଏ ଧାଡ଼ିରେ ବର୍ଣ୍ଣନା କରିଦେଇଗଲେ, ଧର୍ମର ହାନି ହେଲେ କ'ଣ ହୁଏ? ଜବ ଜବ ହୁଏ ଧର୍ମ କି ହାନି, ବଢ଼ଇ ଅସୁର ଅଧମ ଅଭିମାନ, ତବ ତବ ଧରି ପ୍ରଭୁ ବିବିଧ ଶରୀର, ହରହି କୃପା ନିଧୁ ସଜ୍ଜନ ପିଲା। ସେ କହୁଛନ୍ତି ଧର୍ମର ଯେତେବେଳେ ହାନି ହବ, ଅର୍ଥାତ୍ ଧର୍ମକୁ ଆଚରଣ କରିବା ହେଲେ ଯେତେବେଳେ କୌଣସି ପ୍ରକାର କମତି ଆସିବ, 3 ପ୍ରକାର ମଣିଷ ଦୁନିଆକୁ ଆସିଯିବେ। ଦଳଟି ହେଉଛନ୍ତି ଅସୁର, ଆଉ କିଛି ରହିଲେ ଅଧମ, ଆଉ କିଛି ଅଭିମାନ। ଆଉ ସିଏ ଏଇଥିପାଇଁ କହିଛନ୍ତି ଅସୁର ମାନେ ଯେଉଁମାନଙ୍କର ଜୀବନରେ ସୁର ନଥାଏ, ଅସୁର ମାନେ ତଥାକଥିତ 2-3ଟା ବଡ଼ ବଡ଼ ସିଂହ ଥିବ, ବଡ଼ ଦାନ୍ତ ଥିବ, ଇଏ କପୋଳ କଳ୍ପିତ ପରିକଳ୍ପନା ମଣିଷର ମନର ଜଗତ। ଅସୁର ମାନେ ଯେଉଁମାନଙ୍କର ଜୀବନରେ ଟ୍ୟୁନିଂ ନାହିଁ, ଠାକୁର ତ ସେଇପାଇଁ କହିଲେ ଦୋଜ୍ ହୁ ଆର୍ ଟ୍ୟୁନ୍ଡ ୱିଥ୍ ହିମ୍ ଦେ ଆର୍ ଫର୍ଚୁନେଟ୍, ସେଇମାନେ ଭାଗ୍ୟବାନ ଯେଉଁମାନେ ତାଙ୍କ ସହିତ ଟ୍ୟୁନ୍ଡ ହୋଇଛନ୍ତି, ଆଉ ଯେଉଁମାନେ ତାଙ୍କ ସହିତ ଟ୍ୟୁନ୍ଡ ନୁହନ୍ତି ସେମାନେ ଅନଫର୍ଚୁନେଟ୍। କିନ୍ତୁ ସହଜ ସରଳ ଭାଷାରେ ବହୁ ଦୃଷ୍ଟାନ୍ତ ଦେଇକି ବି ବୁଝେଇ ଦେଇ ହବ ଯେ କେମିତି ଯେଉଁମାନେ ଭାବିରେ ସାଥେ ନା କଲେ ଭାବ ଅଭାବ କିସେରେ ଯାଏ, ଡାଇନି ଅଭାବ ନାନା ଧାଞ୍ଚେ ରକ୍ତ ଚୁଷେ ଖାଏ, ତେଣୁ ଭାବି ସହିତ ନ କଲେ ଭାବ ମଣିଷର କେମିତି କଟିବ ଅଭାବ, ତେଣୁ ତାଙ୍କ ସହିତ ଯୁକ୍ତ ହୋଇକରି ଚାଲିବାର ଭିତର ଦେଇ ମଣିଷ ପଣିଆର ଉନ୍ମେଷ ହୁଏ। ତେଣୁକରି ତ ସିଏ କହିଲେ ସନ୍ଥ ମାନସରେ କହୁଛନ୍ତି ଅସୁରମାନଙ୍କର ପ୍ରାବଲ୍ୟ ଦେଖାଯିବ, ଆଉ ଆଜି ଯାହାକୁ ଦେଖିବେ ସତରେ ଯେପରି ଜୀବନର ଗୋଟେ ଟ୍ୟୁନିଂ ନାହିଁ, ଯେଉଁଟା କହୁଥିଲେ ଆର୍ଯ୍ୟ ସଂସ୍କାର ବୋଲି, ଆର୍ଯ୍ୟ ଶବ୍ଦଟି ଅଛି ଲୁ ଧାତୁରୁ, ଲୁ ମାନେ ଗତିଶୀଳ, ସଂସ୍କାରପୂର୍ଣ୍ଣ, ସଂସ୍କାର ମାନେ ହିଁ ହେଲା ସମ୍ୟକ ଭାବରେ କରିବା। ଯେଉଁମାନେ ସମ୍ୟକ ଭାବରେ କରି ଆସିଛନ୍ତି, ଆଜି ଜଣେ ଅଧ୍ୟାପକ ଜଣେ ଅଛନ୍ତି ବୋଧ ହୁଏ ମୁଁ ଲାଗୁଛି ଆପଣଙ୍କ ଇଏରେ, ମୋତେ ପ୍ରଶ୍ନ କରୁଥିଲେ କହିଲେ ସାର୍ ଏଇ ଯେଉଁ କଥା ଗୁଡ଼ିକ ଆମେ କହୁଛନ୍ତି ଆପଣଙ୍କର ଆର୍ଯ୍ୟ ସଭ୍ୟତା ଆର୍ଯ୍ୟ ସଂସ୍କୃତିର କଥା, ମୁଁ କହିଲି ସେ ସମ୍ପର୍କରେ ତ ବହୁ କଥା ଆଲୋଚନା କରିହେବ। ମଣିଷ ଯେତେବେଳେ ଦୁନିଆକୁ ଆସିଛି ସେତେବେଳେ କଳନା କରନ୍ତୁ, ଆଜିକି ପାଖାପାଖି 198 କୋଟି ବର୍ଷ ତଳେ ପରେ ମଣିଷ ସଭ୍ୟତାର ଉନ୍ମେଷ ହେଇଛି, ଯଦି ଏଇଟା ଏକ ବିବଦମାନ ବିତର୍କ ଅନେକଙ୍କର ଭାଷାରେ, ପ୍ରସ୍ତର ଯୁଗରୁ ଆରମ୍ଭ କରି ନୂତନ ପ୍ରସ୍ତର ଯୁଗ ପର୍ଯ୍ୟନ୍ତ, ମହଜୁଦାର ହରପ୍ପା ସଭ୍ୟତା ପର୍ଯ୍ୟନ୍ତ ଯଦି ଆପଣମାନେ ଆକଳନ କରିକି ଦେଖିବା, ଏକାଧିକ୍ରମରେ ପୃଥିବୀର ବିଭିନ୍ନ ପ୍ରାନ୍ତରେ ମଣିଷମାନଙ୍କର ଉନ୍ମେଷ ହେଇଛି, ଆଉ କିପରି ହେଇଛି କ'ଣ ହେଇଛି ସେ ଏକ ବହୁ ମାନେ ପ୍ରସଙ୍ଗ ଭିତ୍ତିକ ଏକ ଆଲୋଚନା ଚକ୍ର ହୁଏତ କରାଯାଇପାରେ। ତେବେ ମୋଟାମୋଟି କଥା ହେଲା ସଂସାରକୁ ଯେତେବେଳେ ମଣିଷ ଆସିଛି, ମଣିଷ ଜୀବନକୁ ସୁନିୟନ୍ତ୍ରିତ କରିବା ପାଇଁ କେତେକ ନୀତିବିଧି ଅନୁଶାସନ ଆମର ପୂର୍ବ ସୂରୀମାନେ ଅନୁମାନ କରିଛନ୍ତି, ପରୀକ୍ଷା କରିକରି ଆମମାନଙ୍କ ସାମ୍ନାରେ ରଖିଦେଇ ଗଲେ, ଆଉ ସେସବୁ ଗୁଡ଼ିକ ହେଉଛି ବେଦ। ବେଦ ଶବ୍ଦଟି ଅଛି ବିଦ୍ୟାତିରୁ, ବିଦ୍ ମାନେ ବିଦ୍ୟମାନତା। ଠାକୁର ସେଇପାଇଁ କହିଲେ ସୁଖ ଚାହ ତୁମେ, ଭୋଗ ଚାହ ତୁମେ, ସୃଷ୍ଟି କିଛି କରିବ ନାହିଁ, ଏଇ ଚାହିଦା ଯେ ପାଗଳ ଚାହିଦା, ଦୁର୍ଭୋଗ ଛଡ଼ା ଜୁଟିବ ନାହିଁ। ଆମେ ସମସ୍ତେ ସୁଖ ଚାହୁଁଛେ, ଶାନ୍ତି ଚାହୁଁଛେ, ଆନନ୍ଦ ଚାହୁଁଛେ, ଏଇଟା କିପରି ଆସିବ? ତା ପାଇଁ କେତେକ ନୀତିବିଧି ଅନୁଶାସନ ଅଛି, କାରଣ ପୁରୁଷୋତ୍ତମଙ୍କର ଏଇ 2-3 ଦିନ ତଳେ ମୁଁ ଆଲୋଚନା କରିଥିଲି ବିଧି ବିଧାନ ଏବଂ ବିଧାତା ସମ୍ପର୍କ। ବିଧିଟା ଏପରି ଏକ ଜିନିଷ, ତାର କୌଣସି ଜ୍ଞାନ ନାହିଁ, ଗାରିମା ନାହିଁ, ଚେତନା ବି ନାହିଁ। ଠାକୁର ସେଥିପାଇଁ ବାଣୀ ଦେଇ କହିଲେ ବିଧି କିନ୍ତୁ ନୟକ ଜ୍ଞାନୀ, ନୟକ ଜନ୍ତ, ନୟ ଚେତ, ଇଷ୍ଟାନୁଗ ବେତା ଜ୍ଞାନୀ, ଜ୍ଞାନ ବିଧିର ନିୟନ୍ତ। ବିଧିର କୌଣସି ଜ୍ଞାନ ନାହିଁ, ଗାରିମା ନାହିଁ, ଚେତନା ବି ନାହିଁ। ଏ ଯେମିତି ନିଆଁଟେ ଦେଖନ୍ତୁ, ସେ ତାର ଜଳୁଛି, ଯେକୌଣସି ଲୋକ ଛୋଟିଆ ଛୁଆଟି ଯଦି ବି ହାତ ପୁରେଇ ଦେବ ତା ହାତ ପୋଡ଼ିଯିବ, କାରଣ ସିଏ ଆଉ ଛୋଟ ଛୁଆ ବୋଲି ନିଆଁଟା ଯେ ନିର୍ବାପିତ ହେଇଯିବ ସେ କଥା ନୁହେଁ, କାରଣ ତାର କୌଣସି ଜ୍ଞାନ ନାହିଁ, ଚେତନା ନାହିଁ। ଆଉ ଇଏ ହେଉଛି ବିଧି, ତାର ଦହନ କରିବା କ୍ଷମତା ତାର ଭିତରେ ଅଛି। ତେବେ ତା ଭିତରେ ହାତ ପୁରେଇଲେ ଯେ ପୋଡ଼ିଯିବ ଏ କଥାଟା କିଏ ଜାଣିଛି? ଯେଉଁମାନେ ପୁରେଇଛନ୍ତି ସେମାନେ ଜାଣିଛନ୍ତି,
ଯେଉଁମାନେ ତାକୁ ନିୟନ୍ତ୍ରିତ କରିବାର ଧାରା ଭିତରେ ଦେଇକି ଆମମାନଙ୍କୁ ବୁଝେଇ ଦିଅନ୍ତି, ତାହି ହେଉଛି ବିଧାନ। ଠାକୁର ସେଥିପାଇଁ କହିଲେ ବିଧାନ ମାନେ ତାହା କିନ୍ତୁ ବିହିତେ ଯାହା ଧାରଣ କରେ, ଯାହାର ଫଳେ ଅସ୍ଥି ବୃଦ୍ଧି ସିଷ୍ଟ ସବଳ କରେ ଥରେ, ଯାହା ବିହିତ ଭାବରେ ଧରି ରଖିଛି ସତ୍ତାକୁ, ତାକୁ ସୁନିୟନ୍ତ୍ରିତ କରିବାର ସମସ୍ତ ନୀତିବିଧି ଅନୁଶାସନ, ତାହି ହେଉଛି ବିଧାନ। ଆଉ ପୁରୁଷୋତ୍ତମ ନିଜେ ହେଉଛନ୍ତି ବିଧିର ଉତ୍ସ ପୁରୁଷ, ବହୁ ବାଣୀ ଦେଇଛନ୍ତି, ସେ ସମ୍ପର୍କରେ ତ ଆଲୋଚନା କରିବା ଦୀର୍ଘ ସମୟ ଲାଗିବ। ଠାକୁର ସେଇପାଇଁ କହିଲେ ବିଧାତା ହେଉଛନ୍ତି କିଏ, ସେ ଯାକେ ଦେଖେ ଚଲାଏ ତୁମର ଚଳନ ସାର୍ଥକ ହୁଏ, ଉଲ୍ଲଂଘନ ଏଡ଼ାତେ ପାର ଅନେକ ବିପର୍ଯ୍ୟୟ, ଯାହାର କଥାର ଭାବେ କର ଅନ୍ତର ବିନ୍ୟାସ, ସେଇ ମାନୁଷର ଇଷ୍ଟ ତାର କଥାତେ ସନ୍ନ୍ୟାସ। ଯାହାକୁ ଦେଖିକରି ମଣିଷ ବୁଝିଗଲା ଯେ ଧର୍ମ କାହାକୁ କହନ, ଯାହାକୁ ଦେଖିକରି ବୁଝିଗଲା, ଏଇ ଯେ ଭାଇ କହୁଥିଲେ ଗୋଟେ ବାଣୀ କହୁଥିଲେ, ଧର୍ମ ଯେବେଳେ ବିପାକ ବାହାନେ ବ୍ୟର୍ଥ ଅର୍ଥେ ଧାଏଁ, ତାର ମାନେ କ'ଣ? ଧର୍ମ ତ ଅଛି, ଧର୍ମର କୌଣସି ପ୍ରକାର ପ୍ରକାର ଭେଦ ହିଁ ନାହିଁ, ଧର୍ମ ଏକ ଏବଂ ଅଦ୍ୱିତୀୟ। ଆଉ ମଣିଷ ଜୀବନର ନିର୍ଦ୍ଦିଷ୍ଟ ଧର୍ମ ଉପରେ ତାର ଜୀବନ ଅବଧାରିତ। ତେବେ ଏଠି ଠାକୁର କହୁଛନ୍ତି ଧର୍ମ ଯେତେବେଳେ ବିପାକ ବାହାନରେ, ଅର୍ଥାତ ଧର୍ମର ଯେଉଁମାନେ ବାହନ, ଧର୍ମର ଯେଉଁମାନେ ପ୍ରବକ୍ତା, ଧର୍ମ ପ୍ରସଙ୍ଗରେ ଯେଉଁମାନେ ଆମମାନଙ୍କୁ ଅବଜ୍ଞାତ କରେଇଛନ୍ତି, ଜ୍ଞାତ କରେଇଛନ୍ତି, ସେମାନେ ଯେତେବେଳେ ବିପାକପୂର୍ଣ୍ଣ ହେଇଯିବେ, ସେତେବେଳେ ଖାଲି ବିପାକପୂର୍ଣ୍ଣ ନୁହଁ, ଯଦି ବ୍ୟର୍ଥ ଦିଗରେ ନେଇଯିବେ ତାହେଲେ କିନ୍ତୁ ବଡ଼ ବିପାଦ। ସେତିକି ବେଳେ କିନ୍ତୁ ଆଉ ପରମ ପୁରୁଷ ସହ୍ୟ କରିପାରନ୍ତି ନାହିଁ, ସବୁ ଭୁଲ ହେଇଗଲା, ସେ ନିଜେ ଓହ୍ଲେଇ ଆସନ୍ତି। ଓହ୍ଲେଇ ଆସନ୍ତି ମାନେ ସେ ପ୍ରକଟ ହୁଅନ୍ତି, ଠାକୁର ଏ ଶବ୍ଦଟାକୁ ଯୋଡ଼ିଛନ୍ତି, ସେ ପ୍ରକଟ ହୁଅନ୍ତି। ଭଗବାନ ଗୀତାରେ କହିଲେ ତତ୍ମାନମ ସୃଜନେ, ମୁଁ ସେତେବେଳେ ମୋତେ ସୃଷ୍ଟି କରେ, ସେ ଜନ୍ମ କଥା କହିନାହାନ୍ତି କହୁଛି, କାରଣ ପୁରୁଷୋତ୍ତମଙ୍କର ଯିଏ ଜନ୍ମ ନିଅନ୍ତି, ଯଦି ଯେ ମାନବୀୟ ତନ୍ଦୁରେ ଆସନ୍ତି, ତାକୁ ଜନ୍ମର ଶବ୍ଦଟା ଲଗେଇବାଟା ହିଁ ଭଲ ଶବ୍ଦ ନୁହେଁ, କାରଣ ସେ ନିଜେ କହୁଛନ୍ତି ନିଜକୁ ନିଜେ ସୃଷ୍ଟି କରନ୍ତି। ଏଠି ଠାକୁର କହିଲେ, ଏବାର କହିଲେ, ଯେଉଁ ଦେଶ ଯେଉଁ କାଳ ଯେଉଁ କ୍ଷେତ୍ରରେ ତାଙ୍କର ପ୍ରକଟ ଉପଯୋଗୀ ଜୈବିକ ସଂସ୍କୃତି ସଂସ୍ଥାନ ଲାଭ କରିଥାଏ, ସେ ସେଇଠାରେ ହିଁ ପ୍ରକଟ ହୁଅନ୍ତି। ତେଣୁ ଏପର୍ଯ୍ୟନ୍ତ ତାଙ୍କର ଜନ୍ମ ଏବଂ ତାଙ୍କର ଦେହବସାନ ବା ତାଙ୍କର ପ୍ରତ୍ୟାବର୍ତ୍ତନ ଦୁନିଆରେ କେହି ଦେଖିନି। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଠାରୁ ଆରମ୍ଭ କରି ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପର୍ଯ୍ୟନ୍ତ ଜୀବନକୁ ଯଦି ଆପଣମାନେ ଅନୁଧ୍ୟାନ କରିବେ, ସେ କେମିତି ଜନ୍ମ ହେଇଛନ୍ତି ଜନ୍ମ ସମୟରେ କେହି ଦେଖିବି ନାହାନ୍ତି। ଠାକୁର ଜନ୍ମ ହୋଇଛନ୍ତି ସକାଳ 7:05 ସମୟରେ, ସମସ୍ତେ ଅଚେତ ହେଇଗଲେ, ଘର ଉପରେ ନିଆଁ ଜଳିଲା ପରି ଲାଗିଲା, ଦୂରରୁ ପଦ୍ମା ନଦୀରୁ ଧୀବର ମାନେ ଦୌଡ଼ିକି ଆସିଲେ ଯେ ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କ ଛାଳରେ ନିଆଁ ଲାଗିଛି, କିନ୍ତୁ ଆସିକି ଦେଖାଗଲ ଯେ ସେଟା ନିଆଁ ନଥିଲା, ଏକ ଦେଦୀପ୍ୟମାନ ଜ୍ୟୋତି, ସମସ୍ତେ ଅଚେତ ହେଇଛନ୍ତି। ଠାକୁର ସେ ସମୟର କଥା ବି ଆଲୋଚନା କରିଛନ୍ତି, କହିଲେ ମୁଁ ଜନ୍ମ ପରେ ପରେ ଯେଉଁ ଧାଇଟି ମୋର ନାଭି କାଟି ଦେଇଥିଲା ଏବଂ ଯିଏ ମୋତେ ସେକ ଦେଉଥିଲା, ଗୋଟେ କପଡ଼ାର ସେକ ଦେଉଥିଲା, ମୋତେ ଭାରି କଷ୍ଟ ହେଉଥିଲା, ସବୁ କଥା ତ ଠାକୁର କହିଦେଇକି ଗଲେ, କହିଲେ ଏ ଜନ୍ମରେ ତ ସବୁ କଥା ମନେ ଅଛି, ମୋର ଆସିବାର ଆଗମନର ସମସ୍ତ ଘଟଣା ମଧ୍ୟ ମୋର ମନେ ଅଛି। ସେଇ ସବୁ କଥା କହିଛନ୍ତି, ସୃଷ୍ଟିର ମୂଳ ଉତ୍ସରୁ ମୁଁ ଏକ ଆଲୋକ ବର୍ତ୍ତିକା ସଦୃଶ ଓହ୍ଲେଇ ଆସିଲି, ହଜାର ହଜାର ଗ୍ରହ ନକ୍ଷତ୍ରଙ୍କ ମଧ୍ୟ ଦେଇକି ଯେତେବେଳେ ଆସୁଥିଲି, ସମସ୍ତେ ମୋତେ ଆରାଧନା କରୁଥିଲେ, ସମସ୍ତେ ମୋତେ ସେଠାରେ ରହିଯିବା ପାଇଁ କହୁଥିଲେ, ମୁଁ କିନ୍ତୁ କୌଣସି ଏକ ଦୁର୍ବାର ଆକର୍ଷଣରେ ଓହ୍ଲେଇ ଆସିଲି, ପୃଥିବୀର ଏକ ଦୁର୍ବାର ଆକର୍ଷଣ। ଭାଗବତକାର କହୁଛନ୍ତି, ସର୍ବେ ହୋଇଣ ଏକମୁଖ ବୋଲିବେ ନାରାୟଣର, ଯେତେବେଳେ ସମସ୍ତେ ଏକା ସ୍ୱରରେ ଭଗବାନଙ୍କୁ ଡାକନ୍ତି ସେତେବେଳେ ସେ ଆଉ ସହ୍ୟ କରିପାରନ୍ତି ନାହିଁ। ଏଇଥିପାଇଁ ତାଙ୍କର ସୃଷ୍ଟି ହେଉଛି ଏ ବିଶ୍ୱ ପ୍ରକୃତି, ଆଉ ବିଶ୍ୱ ପ୍ରକୃତିର ଯେଉଁମାନେ ବିରୋଧାଚରଣ କରିବେ ସେମାନେ କେବେ ହେଲେ ତାଙ୍କୁ କ୍ଷମା କରିନାହାନ୍ତି। ଏଇଟା ହେଉଛି ମୋଟାମୋଟି ତାଙ୍କର ଆଗମନର। ଭାଇ ସରୋଜ କୁମାର ପ୍ରଧାନ ଭାଇ ଟିକେ ଅନୁଭୂତି କରିଦିଅ, ଏ ଜିନିଷ ଗୁଡାକ ସବୁବେଳେ ନଜର ଦେଲେ କ'ଣ ହୁଏ କି ମାନେ ମଣିଷ କହିବାର ଧାରାଟା ଛିଡ଼ି ଯାଏ, ଯାହା ଆଲୋଚନା କରୁଛେ ସେଥିପାଇଁ ଠାକୁର କହିଲେ, ଦେଖତେ ଶୁଣତେ କହିତେ କିଛୁ ଏସେଇ ପଡ଼େ ପ୍ରିୟର କଥା, ଚକ୍ଷୁ ସଜାଗ ମନଟି ସଜାଗ ସଜାଗ ପ୍ରାଣୀରେ ତ୍ରୁଟିତା। ଯେତେବେଳେ ପ୍ରିୟ ପରମଙ୍କର କଥା ଆଲୋଚନା ହେଉଛି, ମଣିଷ ଚୁପଚାପ ସେଠି ନାମରେ ବସିକି ତା କଥାକୁ ଶୁଣିବ, ଏ ଶୁଣିବାର ଭିତରେ ଦେଇ ମଣିଷ ବ୍ୟାପକ ପରିବର୍ତ୍ତନ ଆସିବ। ଏ ସତ୍ସଙ୍ଗରେ ବସି ବସି କେତେ ଲୋକଙ୍କର ଯେ କେତେ ପ୍ରକାର ପରିବର୍ତ୍ତନ ହେଇଗଲାଣି,
ତାକୁ ଭାଷା ଦେଇକି ବ୍ୟକ୍ତ କରି ହେବ ନାହିଁ। ତେଣୁ ଆମର ଦାୟିତ୍ୱ ରହୁଛି, ମୁଁ ଯେତେବେଳେ ସତ୍ସଙ୍ଗରେ ମାନସିକ ସ୍ତରରେ ପ୍ରସ୍ତୁତି ନେଲି ଆଜି ଠାକୁରଙ୍କ କଥା ଶୁଣିବି, ତାହେଲେ ଶୁଣିବେ, ଦେଖିବେ ଯଦି କେତେବେଳେ ଅନମ୍ୟୁଟ୍ ହେଇଯାଉଛି ତାକୁ ମ୍ୟୁଟ୍ କରିଦେବେ, କାରଣ ଅନ୍ୟମାନଙ୍କର ବ୍ୟାଘାତ ସୃଷ୍ଟି ହେଉଛି, ଶୁଣିବାରେ ସୃଷ୍ଟି ହେବ, ଆମ ଘରେ କିଛି ଆଲୋଚନା ହେଇଯାଉଛି, ହୁଏତ ଶୁଣିଯିବ। ସେ ଯାହା ହଉ, ଇଏ ବିଜ୍ଞାନର ସହାୟତାରେ ଆମେ ଯେହେତୁ ତା ସୁଯୋଗ ନେଇଛେ, ସତ୍ସଙ୍ଗରେ ବସୁଛେ, ମଧୁଚକ୍ରରେ ତାଙ୍କର କଥା ଶୁଣୁଛେ, ତେବେ ଠାକୁର ଅନୁକୂଳ ଚନ୍ଦ୍ର ସେଇ କଥା ହିଁ କହିଲେ। ଭାଇ ଯାହା କହୁଥିଲେ, ଧର୍ମ ଯେବେଳେ ବିପାକ ବାହାନ ବ୍ୟର୍ଥ ଅର୍ଥେ ଧାଏ, ଗୋଟେ ସହଜ ଦୃଷ୍ଟାନ୍ତ ଦେଲେ ବୁଝିପାରିବେ। ଧରନ୍ତୁ ଆପଣ ଅଳପରୁ ଆସୁଛନ୍ତି, କଟକ ପର୍ଯ୍ୟନ୍ତ ଆସିବେ, ଏଇ ଯେଉଁ ସୁଦୀର୍ଘ ରାସ୍ତା ପାଇଁ ଆପଣଙ୍କ ପାଇଁ ରାସ୍ତା ପଡ଼ିଛି, ହୁଏତ ପ୍ରାଇଭେଟ କାର୍ରେ ଆସିପାରନ୍ତି, ବାଇକ୍ରେ ଆସିପାରନ୍ତି, ବସ୍ରେ ଆସିପାରନ୍ତି, ଏଗୁଡ଼ିକ ହେଉଛି ସହଜ ବାହାନ ଯାହାର ମାଧ୍ୟମରେ ଆପଣଙ୍କର ଆସିବାଟା ସୁନ୍ଦର ହେଇପାରିଥାନ୍ତା। କିନ୍ତୁ ଯଦି ଭୁଲ କ୍ରମରେ ଏପରି ଏକ ପ୍ରାଣୀକି ଆପଣ ନିର୍ବାଚନ କଲେ ଯାହା ଉପରେ ବସିକି ଆସିବା ପାଇଁ ଚେଷ୍ଟା କଲେ, ଯେତେ ସବୁ ପ୍ରାଣୀ ଜଗତ, ଏବଂ ସିଏ ଯଦି କଟକ ଆଡ଼କୁ ନ ଆସିକି ବାଲେଶ୍ୱର ଆଡ଼କୁ ଯିବା ଆରମ୍ଭ କଲା, ତାହେଲେ ଗୋଟା ଭୁଲ ହିଁ ହେଇଗଲା। ତେଣୁ ଧର୍ମର ବାହାନ ଯେଉଁମାନେ, ଧର୍ମର ପ୍ରବକ୍ତା ଯେଉଁମାନେ, ଦେଖୁନାହାନ୍ତି ଭାରତବର୍ଷର ବଡ଼ ବଡ଼ ଜେଲ୍ ମାନଙ୍କରେ ସବୁ ବଡ଼ ବଡ଼ ଧର୍ମର ପ୍ରବକ୍ତା ଯେଉଁମାନେ, ସେମାନେ ଆଜି ବନ୍ଧା ହେଇକି ପଡ଼ିଛନ୍ତି। କ'ଣ ଭୁଲ କଲେ? ସେମାନେ ମିସ୍ ଇଣ୍ଟରପ୍ରିଟେସନ୍ କରିଛନ୍ତି, ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ଧର୍ମକୁ ସେମାନେ ଉପଯୋଗ କରିଛନ୍ତି। ସେମାନେ କେମିତି ଭଲରେ ରହିବେ, ଭଲ ପଇସା କମେଇ ହେବ, ଏଇଟା ହେଉଛି ତାଙ୍କର ଆଭିମୁଖ୍ୟ। ଏଥର କିନ୍ତୁ ପୁରୁଷୋତ୍ତମ ଏଇ ଧାରାଟାକୁ ପୁରା କମ୍ପ୍ଲିଟଲି ଚେକ୍ କରିଦେଇଛନ୍ତି। ଦେଖନ୍ତୁ ସତ୍ସଙ୍ଗ ରାଜ୍ୟ କିପରି କରି ଚାଲିଛି, ଭାରତବର୍ଷର ସବୁ ମନ୍ଦିର ଯେତେବେଳେ ଖୋଲା ହେଇଛି, ଦେଓଘର କିନ୍ତୁ ବନ୍ଦ ଅଛି, ଏପରିକି କମ୍ପ୍ୟୁଟର ସେକ୍ସନ୍ ମଧ୍ୟ ବନ୍ଦ ହେଇକି ଅଛି। ଆଚାର୍ଯ୍ୟଙ୍କର କଡ଼ା ନିର୍ଦ୍ଦେଶ, ଯେପର୍ଯ୍ୟନ୍ତ ଏଇ ବାଦଲ ଅପସରି ନ ଯାଇଛି ସେ ପର୍ଯ୍ୟନ୍ତ କିନ୍ତୁ କିଛି କରାଯାଇପାରିବ ନାହିଁ କଠୋର ଭାବରେ। ଏବଂ ଆମେମାନେ କେତେବେଳେ କିଛି ଭୁଲ ଭ୍ରାନ୍ତି ହୁଏତ କହିଦେଇପାରିବୁ, ଧର୍ମକୁ ହୁଏତ ବିଭିନ୍ନ ଦିଗରେ ନେଇଯିବାର ପ୍ରବଣତା ରଖିଛୁ, ସେଥିପାଇଁ ସେ ପଦେ ପଦେ ଆମକୁ ଜଗିଛନ୍ତି। ଏଇ ଯେ କାଲି ଜଣେ ମାଆଟିଏ ମୋତେ ପଚାରିଲା, କହିଲା ଦାଦା ମୁଁ ଠାକୁରଙ୍କ ପାଖରେ ଏଇ ଭୋଗ କରିପାରିବି କି ନାହିଁ। ମୁଁ କହିଲି ଦେଖନ୍ତୁ ମା, ଏସବୁ ସମ୍ପର୍କରେ ଆମେମାନେ କହିଦେବାଟା ଭଲ ହେବ ନାହିଁ, କାରଣ ମୋର ବ୍ୟକ୍ତିଗତ ଯାହା ଅନୁଭୂତି ପରମ ପୂଜ୍ୟପାଦ ସେ ଦାଦାଙ୍କଠାରୁ ଆରମ୍ଭ କରି ବର୍ତ୍ତମାନ ଆଚାର୍ଯ୍ୟ ଦେବ, ପୂଜନୀୟ ବିକିତା, ପୂଜନୀୟ ସିପାହିଦା, ଏମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ଯେତିକି ମୋର ସମ୍ପର୍କ ଏବଂ ସେମାନଙ୍କ ଅନୁପ୍ରେରଣାରେ ମୁଁ ତ ପୃଥିବୀର ବହୁତ ଦେଶକୁ ଯାଇଛି, ବଡ଼ ବଡ଼ ଉତ୍ସବ ଅନୁଷ୍ଠାନରେ ଦୁବାଇ ଠାରୁ ଆରମ୍ଭ କରି କୁଏତ ପର୍ଯ୍ୟନ୍ତ ସବୁ ଜାଗାରେ ଆଲୋଚନା କରିଛି। ତେଣୁ ଆମମାନଙ୍କୁ ସିଏ ସଜାଡ଼ିବା ପାଇଁ ଚାହିଁଛନ୍ତି, ଆମେମାନେ ବି କ'ଣ କ'ଣ ବ୍ୟତିକ୍ରମ କରୁଥିଲୁ ସିଏ ସବୁ ଅଙ୍ଗୁଳି ନିର୍ଦ୍ଦେଶ କରି ଦେଖେଇ ଦେଇଛନ୍ତି, ବହୁ କଥା କହିଛନ୍ତି। ସତ୍ସଙ୍ଗରେ କିପରି ବସିବାକୁ ହୁଏ, ମୁଁ ତ ବହୁ ଜାଗାରେ ସତ୍ସଙ୍ଗରେ କହିଛି, 40 ବର୍ଷ ଧରି ମୁଁ ବି ସତ୍ସଙ୍ଗ ଯାଉଛି, ପିଲାଟି ଦିନରୁ କେବେ ସତ୍ସଙ୍ଗରେ ମୁଁ ଡେରିରେ ପହଞ୍ଚିନି, ଏପର୍ଯ୍ୟନ୍ତ ମୁଁ ପହଞ୍ଚିନି, ନିଶ୍ଚିତ ଅଧଘଣ୍ଟା ଆଗରୁ ପହଞ୍ଚେ, ସତ୍ସଙ୍ଗରୁ କେବେ ଉଠିକି ଯାଏ ନା। ସିପାହୀ ତ ମୋତେ ଥରେ କହିଲେ, ସତ୍ସଙ୍ଗରେ ବସି ଜଳ ଖାଇବାଟା ହିଁ ଭଲ ନୁହେଁ, କାରଣ ଠାକୁର ଆଗେଇ ଅଛେ। ଏସବୁ କଥା ଗୁଡ଼ିକ, ଆଉ ଯଦି ଡେରିରେ ଆସୁଛନ୍ତି ପଛରେ ବସିଯିବେ, ପଛକେ ଆଗକୁ ଯିବେ ନାହିଁ, ଏସବୁ ଅଭ୍ୟାସ ଗୁଡ଼ିକ, କାରଣ ଏଗୁଡ଼ିକ ହେଉଛି ଆମର ଆର୍ଯ୍ୟ ସଂସ୍କାର। ଏଇ ସଂସ୍କାର ଗୁଡ଼ିକ ଆମେମାନେ ସମକ୍ରମେ ହରାଇ ଦେଇଛେ, ବିକୃତ ହେଇଯାଇଛି ଆମମାନଙ୍କର ଜୀବନ ଚଳନା, ଯେଉଁଥିପାଇଁ କୁହାଯାଉଥିଲା ଅସୁର ଅଧମ ଅଭିମାନ, ତିନି ପ୍ରକାର କଥାରେ ମୁଁ ଆରମ୍ଭ କରିଛି ମୋର ପ୍ରସଙ୍ଗକୁ ଆଜି। ତେବେ ସତ୍ସଙ୍ଗରେ ବସିବା, ସତ୍ସଙ୍ଗରେ କିପରି କରି ଠାକୁରଙ୍କ କଥା ଶୁଣିବା, ନାମଜପ ପରାୟଣ ହେଇ ଉଠିବା, ଏଇ ଯେ 1.5 ଘଣ୍ଟା ସମୟ ସତ୍ସଙ୍ଗରେ ଆମେମାନେ ବସୁଛେ, ସନ୍ଥ ମାନସରେ କହୁଛନ୍ତି, ସନ୍ଥ ମାନସରେ ତ କୁହାଯାଇଛି ବହୁ ଭାବରେ, କବୀର ସାହେବ ବି କହୁଛନ୍ତି, କହିଲେ ଚଲନ ବଲନ ସବ କହି କେହତା ହେ ପ୍ରେମ ଜାନି ନା ଜାନି ବୈକୁଣ୍ଠ କାହିଁକି, ଯୋ କ ପରିମିତ ନାଇଁ ଜାନି ବାତ ବା ତମେ ବୈକୁଣ୍ଠ ବଖାନି, ପଡ଼ିଶୁନି ମତ ପତି ଆଇ ଯୋଗ ଲୋକ ତୁମେ ବୈକୁଣ୍ଠ ନ ଯାଏ, ମେ କବୀର କିଛିକୁ କହି ସତ୍ସଙ୍ଗ ହିଁ ବୈକୁଣ୍ଠ ଯାଏ। ସନ୍ଥ କବୀର କହୁଛନ୍ତି ବୈକୁଣ୍ଠ କେହି ଦେଖିନି, କିନ୍ତୁ ଠାକୁର ଯେଉଁଠି ସ୍ୱୟଂ ପୁରୁଷୋତ୍ତମ ବିରାଜମାନ, ଅନନ୍ତ ବ୍ରହ୍ମାଣ୍ଡର କର୍ତ୍ତା ଯେତେବେଳେ ବସିଛନ୍ତି ଆମର ସାମ୍ନାରେ, ସିଏ ହେଉଛି ବୈକୁଣ୍ଠ। ଆଉ ଏଠି ଜମ ପ୍ରବେଶ କରିପାରେ ନା, ଏଠି କାଳ ଆସିପାରେ ନା, ସେ କାଳ ଏଠି କାଳ ନତ୍ତ ତାହାର ପାଏ, ଏ ତ ସେଇ ବାଣୀ ମାଧ୍ୟମରେ କହିଲେ, କାଳଟା ତାଙ୍କ ନିକଟରେ ନତ ହେଇଯାଏ, ନତ ହେଇଯାଏ ମାନେ ଏଇ ଯେଉଁ 1.5 ଘଣ୍ଟା ଆପଣ ବସୁଛନ୍ତି, ଜୀବନର ଆୟୁଷ 1.5 ଘଣ୍ଟା ବଢ଼ିଲା, ଏଇଟା ପ୍ରାମାଣିକ ତଥ୍ୟ ଦେଇକି କୁହାଯାଇପାରିବ। ଏଇଟା ସନ୍ଥ ବି କହିଛନ୍ତି, ସିଏ ବି କହୁଛନ୍ତି। 1984 ମସିହାରେ ମୁଁ ଦେଓଘର ଯାଇଥାଏ, ମୋର ପ୍ରଥମ ଗ୍ରସ୍ତ, ପାଠ ପଢ଼ୁଥାଏ, ପିଜିର ଲାଷ୍ଟ ଇୟର, ନନ୍ଦାଙ୍କ ପାଖରେ ବସିଥାଉ,
ସୁନ୍ଦର ଜାଗ୍ରତ ସେ କରନ୍ତି, ସେ ସେ ବଳତାଙ୍କର ଦେହ ଅସୁସ୍ଥ ହୋଇ ପଡ଼ିଥାଏ, ସେତେବେଳକୁ ସେ ଆଉ ଆସୁନଥାନ୍ତି। ନନିଦା କିନ୍ତୁ ଇଷ୍ଟ ଆଲୋଚନା କରନ୍ତି, ସନ୍ଧ୍ୟାବେଳେ ତାଙ୍କରି ତକ୍ତପୋଷ ଉପରେ ବସି ବଳତାଙ୍କ ସାମ୍ନାରେ ଯେଉଁ ତକ୍ତପୋଷ ଏଠି ବସିକି ସେ ବଢ଼ିଆ ଗୋଟେ ସୁନ୍ଦର କଥାଟି କହିଲେ, କହିଲେ ବର୍ତ୍ତମାନ ଦେଖିବ ଦେଓଘରରେ ଯେତେକ ସବୁ ବୁଢ଼ାଳିଆ କର୍ମୀ ଅଛନ୍ତି, ତାଙ୍କ ବୟସ ତ ସେତେବେଳେ ପାଖାପାଖି ସେଇ 90 ଛୁଉଁଥିଲା ମୋତେ ଲାଗୁଛି, ତପ୍ତ କାଞ୍ଚନ ବର୍ଣ୍ଣ ରଚି ହେଲା, କେତେ ଯେ ସେବା କରିଛନ୍ତି ଈଶ୍ୱରଙ୍କର। କଥା ଛଳରେ କହିଲେ, କହିଲେ ବର୍ତ୍ତମାନ ଯେତେ ଆଶ୍ରମିକ କର୍ମୀ ଅଛନ୍ତି ସେମାନଙ୍କର ଜାତକୁ ନେଇକରି ପୃଥିବୀର ଭଲ ଗଣକ ଯେଉଁମାନେ ଭଲ ଗଣନା କର, ତାଙ୍କୁ ପଚାରିକି ଦେଖିବ, ସେମାନେ ସମସ୍ତେ କହିବେ ଲୋକ 5 ବର୍ଷ ତଳୁ 10 ବର୍ଷ ତଳୁ ଚାଲିଗଲେ, ଅର୍ଥାତ୍ ଆଉ ନାହାନ୍ତି ଦୁନିଆରେ, କିନ୍ତୁ ସେମାନେ ଏବେ ବସିକି ବି ଜୟଗାଦ କରୁଛନ୍ତି। କାହିଁକି କରୁଛନ୍ତି? ତାହେଲେ ବହୁତ କାରଣ ଦେଇକି ସେ କହୁଛନ୍ତି। ପ୍ରଥମ କଥା ହେଲା ଶରୀର ନିୟମକର୍ମୀ ମାନିକି ଚାଲିଲେ, ଏଇ ଯେଉଁ ଦେହଟା ଆମେ ତ କୁଆଡ଼େ 100 ପରମାୟୁ ହବାର କଥା, 108 ପରମାୟୁ ହବାର କଥା, କିନ୍ତୁ ଲୋକମାନେ ଆଗରୁ ମରିଯାଉଛନ୍ତି। ତାର କାରଣ ହେଉଛି ଠାକୁରଜୀ ବାଣୀ ଦେଇକି କହିଲେ, ଶରୀର ଧାରଣ କରେଛ ଯখন ଶରୀର ଧର୍ମ ମାନତେ ହବେ, ମେନେ କଲାର ଖାନ୍ତି ଯେଖାନେ ସେଖାନେ ହିଁ ତ ଖାନ୍ତି ରହିବ। ଯେହେତୁ ଆମେ ଦେହଟାକୁ ଧାରଣ କରିଛେ, ଦେହର ତ କିଛି ନିୟମ ରହିଛି, ତମେ ଯେତେ ଗାଲୁଆମି କର ବିତଣ୍ଡାମି କର ଯାହା ବି କର ନା କାହିଁକି ଦେହର ନିୟମଟାକୁ ନ ମାନିଲେ ତମେ, ସେଥିପାଇଁ ତ ଠାକୁର କହିଲେ, କହିଲେ ଈଶ୍ୱରକୁ ତମେ ମାନ ବା ନ ମାନ, ଅସ୍ତିତ୍ୱଟାକୁ ଜାଣିଛୁ ତ ବୁଝିଛୁ ତ, ଧାରଣା ପୋଷଣ ଅସ୍ତିତ୍ୱ ତାର ତାକେ ଧର୍ମ ବୋଲେ ତାକେ, ଏ ଶରୀରଟାକୁ କେମିତି ତୁ ଧାରଣ କରିବୁ, କେମିତି ପୋଷଣ କରିବୁ, ଏଇ ନୀତିବିଧି ଅନୁଶାସନକୁ ଯଦି ଜାଣିଗଲୁ ତାହେଲେ ତ ତୁ ଧର୍ମ କରୁଛୁ, ଆଉ କ'ଣ କର, ତୁ ନାସ୍ତିକ ଆସ୍ତିକ ଏତେ କଥା ଗପ କରିବାର କୌଣସି ମୂଲ୍ୟ ହିଁ ନାହିଁ। ମୋ ଦେହଟା ମୁଁ କେମିତି ରକ୍ଷା କରିକି ଚାଲିବି, ମୋର ଅସ୍ତିତ୍ୱକୁ ମୁଁ ରକ୍ଷା କରିକି ଚାଲିବି, ମୋର ୟା ଭିତରେ ମନଟିଏ ଅଛି, ୟା ଭିତରେ ଆତ୍ମା ମଧ୍ୟ ବିରାଜମାନ ହେଉଛନ୍ତି, ଏଗୁଡ଼ିକ କେମିତି ମୁଁ ରକ୍ଷା କରିକି ଚାଲିବି, ଯଦି ନୀତିବିଧି ଅନୁଶାସନକୁ ମୁଁ ମାନିକି ଚାଲିଲି ତାହେଲେ ତ ମୁଁ ଧର୍ମକୁ ପରିପାଳନ କରୁଛି। ଠାକୁର ତ ସେଇ କଥା କହିଲେ, ବିଧାନ ମାନେ ତାହା କିନ୍ତୁ ବିହିତେ ଯାହା ଧାରଣ କରେ, ଯାହାର ଫଳେ ଅସ୍ତି ବୃଦ୍ଧି ଶିଷ୍ଟ ସବଳ କରେ ଧର। ତେଣୁ ଗୋଟେ ଲୋକ ସେ କହିଲେ, କହିଲେ ଆପଣ ଦେଖିବେ ସମସ୍ତଙ୍କର ଆୟୁଷ ଆଭରେଜ ଏଜ୍ 10 ଇୟର୍ସ ବଢ଼ିଯିବ ଯଦି ସିଏ ଠାକୁରଙ୍କର କଥା ଗୁଡ଼ିକ ମାନିକି ଚାଲେ, ସକାଳ ସନ୍ଧ୍ୟା ପ୍ରାର୍ଥନା କରୁଛି, ନାମ ଜପ କରୁଛି, ଶରୀର ନିୟମ ମାନିକି ଚାଲୁଛି, ସତ୍ୟଙ୍ଗତ ଧାରଣ କରିଛି, ସାଧୁ ସଙ୍ଗରେ ବସୁଛି, ବିଚ୍ଛିନ୍ନ ଚିନ୍ତା ଧୀରେ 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 କମି କମିଯିବ, ମନ ତା କେନ୍ଦ୍ରୀଭୂତ ହେଇ ଉଠିବ। ତେଣୁ ଜୀବନରେ ଏଗୁଡ଼ିକର ପ୍ରୟୋଜନୀୟତା ଅଛି, ସେଥିପାଇଁ ଗୋଟେ ବାଣୀ ଦେଇକି କହୁଛନ୍ତି, ବୃତ୍ତି ଧର୍ମ ଦୁହାଇ ଦେଇ କତେ ରଙ୍ଗଚଙ୍ଗ ଲାଗି ଏ ଗାଏ, ବର୍ତ୍ତମାନେ ପ୍ରେରିତ ଯିନି ପଡ଼ିଲ ନା କ ତାର ପାଏ, ପଛିସ୍ ସାବାର ପଛିସ୍ କାବାର ଓଏ ମାଲକ ଯାଚିସ୍ କର ଏକ ଫେରେ ଜୀବନରେ ଯେ ଭାଙ୍ଗି ସିନାରେ ହସନା ହବ। ଏ ବୃତ୍ତି ଧର୍ମର ଦୁହାଇ ଦେଇ କେତେ ରଙ୍ଗଚଙ୍ଗ ତୁମେମାନେ ଦେଖିବ, ଦିନ ତ ଦିନେ ତମକୁ ଫେରିଆସ ପ୍ରେମ ପଡ଼ିବ। ତେଣୁ ଏଇ ଯେଉଁ ସୀମାୟିତ ସମୟକୁ ଯିଏ ଯେପରି ଭାବରେ ଉପଯୋଗ କରିଛି, ସେଥିପାଇଁ ତ ଠାକୁର କଲେ, ନୀତି ଦାବି କରେ ନା କାଲୁ ସ୍ୱସ୍ତି ନିଶାଇ ନୀତିକେ ଡାକେ, ନୀତି କେବେ କାହାର ଦାବି କରେ ନା। ଯେଉଁମାନେ ସ୍ୱସ୍ତି ଚାହାନ୍ତି ଆନନ୍ଦ ଚାହାନ୍ତି ଠାକୁର ସେଇ କଥା କହିଲେ, କାରଣ ପ୍ରତ୍ୟେକ ମଣିଷ ସ୍ୱସ୍ତି ଚାହୁଁଛି, ସେ ଭଲରେ ରହିବାକୁ ଚାହୁଁଛି। ଯେ କହୁଥିଲେ ଭାଇ ସୁଖ ଶାନ୍ତି ଆନନ୍ଦର କଥା, ସୁଖ ମାନେ କ'ଣ, ସୁ ମାନେ ମଙ୍ଗଳ, ଖ ମାନେ ହେଉଛି ଇନ୍ଦ୍ରିୟ, ଇନ୍ଦ୍ରିୟର ମଙ୍ଗଳ କରିବାଟା ହେଉଛି ସୁଖ। ଶରୀରରେ ଆମର 5ଟା ଇନ୍ଦ୍ରିୟ ଅଛନ୍ତି, ତାର ପରିତୃପ୍ତି ହେଉଛି ସୁଖ। ଏ ଯେମିତି ଜିହ୍ୱା ହେଲା, ଚକ୍ଷୁ ହେଲା, ନାସିକା ହେଲା, କର୍ଣ୍ଣ ହେଲା, ଚର୍ମ ହେଲା, ଏଇ ହେଉଛି 5ମ ଇନ୍ଦ୍ରିୟ, ଆଉ ଏହାର ପରିତୃପ୍ତି ଯେତେବେଳେ ହେଇଯିବ ତାକୁ କୁହାଯିବ ସୁଖ, ସେ କିନ୍ତୁ ଶାନ୍ତି ନୁହଁ। ଶାନ୍ତି ଆସିବ ମାନେ ଅର୍ଜୁନ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଛି, କହିଲେ କୁତ ସୁଖ କୁତ ଶାନ୍ତି, ଏ ଭଗବାନ ମୁଁ ମଣିଷ କେମିତି ଶାନ୍ତି ପାଇବୁ। ଶ୍ରୀକୃଷ୍ଣ ସେଦିନ ଗୀତାରେ କହିଛନ୍ତି ସେ କଥା, ଭଗବାନ ଶ୍ରୀକୃଷ୍ଣ ଶାନ୍ତିର ପରିଭାଷା ଦେବାକୁ ଯାଇ କହୁଛନ୍ତି, ନାସ୍ତି ବୁଦ୍ଧିର ଯୁକ୍ତସ୍ୟ ନଚା ଯୁକ୍ତସ୍ୟ ଭାବନା, ଇଏ ହେଉଛି ପ୍ରଥମ ସର୍ତ୍ତ, ତାଙ୍କ ସହିତ ଯିଏ ଯୁକ୍ତ ହେଇଛି, ବୁଦ୍ଧି ସହିତ ଯିଏ ଯୁକ୍ତ ହେଇଛି, କାରଣ ସେ ନିଜେ ବିଧି ସ୍ୱରୂପ। ଠାକୁର ଗୋଟେ ବାଣୀରେ ମଧ୍ୟ କହୁଛନ୍ତି, ବିଧି ଉତ୍ସ ଯିଏ ସିଏ ହିଁ ବିଧାତା, ତେଣୁ ବିଧି ସତସାର୍ଥକତା ଲାଭ କରେ ବିଧାତାଙ୍କ ଠାରେ, ବିଧିକି ଯେତେ ହିଁ ଅବଜ୍ଞା କରି ଚାଲିବ ଯୋଗ୍ୟତା ଅବସନ୍ନ ହୋଇ ଉଠିବ ସେତେ ହିଁ, ଆଉ ସେଇ ଫାଙ୍କ ଦେଇ ବିଧାତାଙ୍କର କ୍ରୁର ଅଭିଶାପ ଓହ୍ଲେଇ ଆସିବ କ୍ରମଶଃ, କାରଣ ସିଏ ହେଉଛନ୍ତି ବିଧି ଉତ୍ସ, ଈଶ୍ୱର ହେଲେ ଜୀବନ ଜୀବନ ଦଣ୍ଡ, ତେଣୁ ସିଏ ହେଉଛନ୍ତି ଆମମାନଙ୍କର ଜୀବନର ଦଣ୍ଡ, ଜୀବନର ମେରୁ, ତାକେ ଧରେ ଚଳିତେ ଥାକୁ ମେରୁଭଙ୍ଗ ହେଲେଇ କିନ୍ତୁ ଘୁରେଇ ଯାବେ ସକଲ ବାକ୍। ତେଣୁ ମୋଟାମୋଟି ଆମମାନଙ୍କୁ ଧରି ନେବାକୁ ପଡ଼ିବ, ଈଶ୍ୱରଙ୍କ ବ୍ୟତିରେକେ ତାଙ୍କର
ଯେଉଁ ଅବତରଣ ଯେତେବେଳେ ହୁଏ ଯେଉଁ ଯୁଗରେ ଯେ ଯୁଗେ ଯିବା ଅବତାର ସେ ନାମ ବର୍ଣ୍ଣେ ଅବତର ତେଣୁ ମଣିଷ ଐକାନ୍ତିକ ଭାବରେ ଯେତେବେଳେ ତାଙ୍କର ଅନୁଶାସନକୁ ମାନିକ କରି ଚାଲେ ତାର ମଙ୍ଗଳର ସେ ଅଧିକାରୀ ହୁଏ ସେଥିପାଇଁ ତ ଠାକୁର ଲେଖିଦେଇଛନ୍ତି ସତ୍ୟାନୁଷ୍ଠାନ ଗ୍ରନ୍ଥରେ ମଣିଷର ଆକାଂକ୍ଷିତ ମଙ୍ଗଳ ତାର ଅଭ୍ୟସ୍ତ ସଂସ୍କାରର ଅନ୍ତରାଳରେ ହିଁ ଥାଏ ଆମେ ପ୍ରତ୍ୟେକ ମଙ୍ଗଳ କାମନା କରୁଛେ ମଙ୍ଗଳ ପ୍ରାର୍ଥନା କରୁଛେ ଆଉ ଆକାଂକ୍ଷିତ ମଙ୍ଗଳ କଥା କାରଣ ଦୁଇ ପ୍ରକାର ମଙ୍ଗଳ ଗୋଟେ ହେଉଛି ପ୍ରଦତ୍ତ ମଙ୍ଗଳ ଗୋଟେ ହେଉଛି ଆକାଂକ୍ଷିତ ମଙ୍ଗଳ ମୁଁ କାଲି ଗୋଟେ ଜିନିଷକୁ ଖୋଜୁଥିଲି ଯେ ଏଥର ଗୋଟେ ଲୋକର ଟେଣ୍ଡେନ୍ସିଟା ଆସୁଛି ଏଇଟା କିପରି କାହିଁକି ଆସେ ସେ କହୁଛନ୍ତି ଏଇଟା ହେଉଛି ପୂର୍ବ ଜନ୍ମର ଯାହାକୁ ଆମେ ପ୍ରାରବ୍ଧ କର୍ମଫଳ ବୋଲି କହୁଛେ ସେତେବେଳେ ସେଇ ଟେଣ୍ଡେନ୍ସିଟା ଥିଲା ଯେଉଁଥିପାଇଁ ବର୍ତ୍ତମାନ ତାହା ଗ୍ରୋ କରୁଛି ମାନେ କେତେ ଗୁରୁତ୍ୱପୂର୍ଣ୍ଣ କଥାଟି ସେ କହୁଛନ୍ତି ଧରନ୍ତୁ ଗତ ଜନ୍ମରେ ଗୋଟେ ଲୋକର ଇଚ୍ଛା ଥିଲା ଗୋଟେ ଭଲ ବ୍ୟବସାୟ କରିବାକୁ ସେ କିନ୍ତୁ ଅଭାବ ଅସୁବିଧାରେ ପଡ଼ି ହଉ କି ତାକୁ କରିପାରିନି କିନ୍ତୁ ଯେତେବେଳେ ଏ ଜନ୍ମରେ ସେ ଆସିଛି ସେ ଯେଉଁ ବର୍ଣ୍ଣରେ ଜନ୍ମ ହେଇଥାଉ ନା କାହିଁକି ସେଇଟା ହେଉଛି ତାର ପ୍ରାରବ୍ଧ କର୍ମଫଳକୁ ଭିତ୍ତି କରି ସେ ଜନ୍ମ ଯେତେବେଳେ ନେଲା ତା ଭିତରେ ସେ ଟେଣ୍ଡେନ୍ସିଟା ଅଛି ଗୋଟେ ଗୋଟେ ଲୋକ ଅଛନ୍ତି 80 ବର୍ଷ ବୟସରେ ମଧ୍ୟ PhD କରୁଛନ୍ତି ଜଣେ ତାକୁ MTech ବି କରୁଛି ଏଇ ଟେଣ୍ଡେନ୍ସିଟା ତାର ବିଗତ ଜନ୍ମରୁ ଥିଲା ହୁଏତ ସମୟ ସୁବିଧା ସୁଯୋଗ ଅଭାବରୁ ସେ କରିପାରୁନଥିଲା ଏ ଭାଇ ଯିଏ କହୁଥିଲେ ଯେଉଁମାନେ ଗୀତ ଗାଉଛନ୍ତି ଭଲ କଥା କହୁଛନ୍ତି ୟାର ଏଇ ଟେଣ୍ଡେନ୍ସିଟା ତାଙ୍କ ଭିତରେ ପୂର୍ବରୁ ଥିଲା ତାକୁ ଆମେ କହୁଛେ ସହଜାତ ବା ସହଜ ବୋଲି କହୁଛେ ସହଜ ମାନେ ଯାହାଙ୍କ ସହିତ ସେ ଜନ୍ମ ନେଇକି ଆସିଛି ଏଇ ଭାବନାଟା ତାର ବିଗତ ଜନ୍ମରେ ଥିଲା ଆଉ ଏଇଟା ଡେଭଲପ୍ କରିଛି ଏ ଜନ୍ମରେ ସେଟା ଆହୁରି ପରିପୂର୍ଣ୍ଣତାର ବିକଶିତ ହେଇଯିବ ଯେତେବେଳେ ମଣିଷ ଈଶ୍ୱରଙ୍କ ସହିତ ସଂଯୁକ୍ତ ହେଇଯାଏ ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ମଣିଷ ଜୀବନରେ କିପରି ଶାନ୍ତିପ୍ରାପ୍ତ ହବ ଶାନ୍ତି ପାଇବାର ଏକଦମ ସହଜ ସରଳ ମାଧ୍ୟମରେ ସେ କହୁଛନ୍ତି ନାସ୍ତି ବୁଦ୍ଧି ଯୁକ୍ତସ୍ୟ ନଚା ଯୁକ୍ତସ୍ୟ ଭାବନା ଯିଏ ତାଙ୍କ ସହିତ ଯୁକ୍ତ ହେଇନି ତାର ଭାବନା କେଉଁଠୁ ଆସିବ ଏ ଯେ ଆମେମାନେ ତାଙ୍କୁ ଦୀକ୍ଷା ଗ୍ରହଣ କରିଛୁ ବୋଲି ଆମମାନଙ୍କ ମନରେ ବହୁତ ଭାବନା ଆସୁଛି ଭଲ ଭାବନା ବି ଆସୁଛି ଅନ୍ୟକୁ କେମିତି ଆମେ ସାହାଯ୍ୟ କରିପାରିବା ସହଯୋଗ କରିପାରିବା ଭଲ ଚିନ୍ତା କରିପାରିବା ଆମେ କେମିତି ଭଲରେ ରହିବା ଏଇ ଭଲ ଭାବନା ଗୁଡ଼ିକ ଆସିବ ଯେତେବେଳେ ମଣିଷ ତାଙ୍କ ସହିତ ଯୁକ୍ତ ହବ ଆଉ ଯଦି ଯିଏ ଯୁକ୍ତ ହେଇନି ତାହେଲେ ତ ଭାବନା ଆସିବ ନାହିଁ ଆଉ ଯାହାର ଭାବନା ନାହିଁ ସେ ଜଣେ ଅଶାନ୍ତ ମଣିଷ ଆଉ ଅଶାନ୍ତ ମଣିଷ ଜୀବନରେ ଶାନ୍ତି କେଉଁଠୁ ଆସିବ ତେଣୁ ଶାନ୍ତିଟା କୌଣସି ଗଛର ଫଳ ନୁହେଁ ଶାନ୍ତି ସମ୍ପର୍କରେ ବି ବହୁ କଥା ଆଲୋଚନା କରିଛନ୍ତି ପରମ ଦଳ ଶିଶୁ ଠାକୁର ଜେସସ୍ ଖ୍ରୀଷ୍ଟଙ୍କୁ ଯେତେବେଳେ ପଚରାଗଲା କହିଲେ ପ୍ରଭୁ ଏଇ ଯେଉଁ ମଣିଷ ଏତେ ଅଶାନ୍ତ ହେଇକି ରହିଛି କାହିଁକି ଜେସସ୍ ଖ୍ରୀଷ୍ଟ କହୁଛନ୍ତି କହିଲେ ଭଗବାନ ଯେତେବେଳେ ତାଙ୍କର ସମସ୍ତ ବିଭବକୁ ଐଶ୍ୱର୍ଯ୍ୟକୁ ବାଣ୍ଟିଦେଲେ ମଣିଷମାନଙ୍କର ଭିତରେ ଗୋଟିଏ ଜିନିଷ ତାକୁ ଦେଲେ ନାହିଁ ସେଇଟା ହେଉଛି ଶାନ୍ତି ସେଇଟା ସେ ତାଙ୍କ ପାଖରେ ରଖିଛନ୍ତି ଆଉ ମଣିଷ ଦିନେ ନା ଦିନେ ଶାନ୍ତିର ଅନ୍ୱେଷଣରେ ତାଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ ସତରେ ମଣିଷ ଶାନ୍ତିର ଅନ୍ୱେଷଣରେ ତାଙ୍କରି ପାଖକୁ ହିଁ ଯାଏ ଆଉ ସିଏ ହେଉଛନ୍ତି ବିଧି ସ୍ୱରୂପ ସିଏ ହେଉଛନ୍ତି ବିଧାତା ତେଣୁ ପ୍ରସଙ୍ଗ ତ ବ୍ୟାପକ କ୍ଷମା ମାଗି ନେଉଛି ମୋ ଆଉ ଗୋଟେ ଜାଗାରେ ଆଲୋଚନା ଅଛି ପ୍ରତିପତିଙ୍କର ସର୍ବକଲ୍ୟାଣ ମଙ୍ଗଳ ପ୍ରାର୍ଥନା କରି ବକ୍ତବ୍ୟକୁ ଏଇଠି ବିରାମ ଦେଉଛି ଜୟ ଗୁରୁ।